ଯେତେବେଳେ ରଥରେ ବସିଥାନ୍ତି ଯେଉଁ ଯାତ୍ରା ଆରମ୍ଭ ହୋଇଥାଏ ତାଙ୍କୁ ଘୋଷଯାତ୍ରା ବୋଲି କୁହାଯାଏ। ସେହିପରି ଆମ ସନାତନ ଧର୍ମରେ କୌଣସି ଯଜ୍ଞ ଯାଗ ହେବା ପୂର୍ବରୁ ଆମେ ଦିବ୍ୟ ଭବ୍ୟ କଳସ ଯାତ୍ରା ଆରମ୍ଭ କରିଥାଉ। ସେଥିପାଇଁ ଏହି ଶୁଭ ମୁହୂର୍ତ୍ତରେ ଶୁଭ ସମୟକୁ ଭଗବାନଙ୍କ ନିକଟରେ ଆମେ ପ୍ରଣିପାତ କରିବା, ଧ୍ୟାନ ମଗ୍ନ କରିବା। ମରିଗଲେ ପାଣି ପକାଇ ପାଇବେ କିନ୍ତୁ ମୌଜ ପାଇବେ ନାହିଁ। ସେ ମୌଜର ଅର୍ଥ ଏହା ନୁହେଁ ଆମେ ଖର୍ଚ୍ଚ କରିବା, ଖାଇବା, ପିଇବା, ବୁଲିବା। ଏହା ଏକ क्रॉस करिवे आसन सेठी कैमरामैन फोकस